मॉर्निंग स्टूडेंट, ऑनलाइन शिक्षा कार्यक्रम को तुम स्वागत। पे आज आम षष्ठ श्रेणीपी गोटे विषय पढ़ा जार ना है मो जीवन अबला कथा जहाँ लिखिंट सत्यनारायण राजगुरु। सत्यनारायण राजगुरु जन्म हूँ 1903-1997 पारा कमुटे से जन्मग्रहण करते जड़े ऐतिहासिक आउ लिपितत्वविद भाव से परिचित। से जड़े ऐतिहासिक लिपि तत्वविद मान भाषा आ लिपि भाषा लिखित रूप लिपि कह जाए से लिपितत्वविद भाव जो सुपरिचित बही लिखिया देखा ओडिया भाषार उपभाषा ओडिया भाषार उपभाषा कलिंगर आत्मकथा बंगवंशर इतिहास प्रभृति से रचना कर निजर आत्मकाहणी जो आत्मजीवनी मो जीवन संग्राम मो जीवन संग्राम ये मो जीवन संग्राम विषय आम जो पढ़ा मो जीवन अबला कथा से कवि घर हूँ पारलाखेमुंडी गजपति जिलार पारलाखेमुंडी कवि जन्मग्रहण करते देखा पे आरंभ कर 1921 मसीह चतुर्थ श्रेणी पढ़ुरी से महात्मा गांधी भारतव्यापी स्वाधीनता आंदोलन आह्वान देश सारे व्यापी था 1921 मसीहा कथा लेखक से चतुर्थ श्रेणी पढ़ुते से महात्मा गांधी 1921 तुम्हें जानते असहयोग आंदोलन डाकरा देते स्वाधीनता आंदोलन डाकरा देश सारा व्यापी था पारलाखेमुंडी तार प्रभाव पड़ता पारलाखेमुंडी तार प्रभाव पड़ता संबलपुर आड़ जो उत्तम वक्ता जे भाषण दवा लोक इटार गोटे सभा करी जो वक्तृता देते जो भाषण देते बहुत युवक को प्रभावित करता संबलपुर आड़ जे लोक आसी अति सुंदर भाषण देते बहुत युवक को प्रभावित कर स्कूल छाड़ अनेक असहयोग आंदोलन भाग ने तेनाली भाषण उद्भुत हो अनेक स्कूल कलेज छाड़ असहयोग आंदोलन जोग दे ठीक से ही वर्ष महात्मा गांधी निजे महात्मा गांधी प्रचार उद्देश्य पारलाखेमुंडी आसते से ब्रिटिश सरकार कटक जो सभा करने को स्थान मिलला ना आम छात्र मानी लेखक और सांग मानी जो छात्र थे चतुर्थ श्रेणी थे से मैंने स्थिर कले पुराणा मार्केट पड़िया जो म्यूनिसिपैलिटी रीडिंग रूम होठारे सभा करने को स्थिर कलु हजार हजार लोक महात्मा गांधी वक्तृता शुणा को आसुता वक्तृता देखा भाषण अनेक महात्मा गांधी भाषण शुणापी आसुता लोक गहली एतला पुलिस संभाले असमर्थ है संभा पारा ना लेखक लेखक आम कत छात्र ये प्रथम पुरुष से जेहेतु लेखक आत्मजीवनी निजे कौन निजे लिखिंट जे आम कत छात्र लेखक आउर कत सांग छात्र चक्र आकार रे हाथ को हाथ छंदी मझे महात्मा गांधी को रखी जनगहली मंच उपरू नापी चेष्टा कर ठीक गांधीजी पछपटे लेखक था सत्यनारायण राजगुरु था कहते मुझे ठीक पछपटे चली थाए मो सांग आउ जन पिला हाथ को हाथ छंदी कि जनतार चाप लोक मानते चाप पड़ा जे आम पछ आड़ पड़ा जे आ संभा नपारे महात्मा गांधी लेखक कौन कले महात्मा गांधी पीठ आड़ को एमती टी पड़े ठेली हो पड़े ए महात्मा गांधी स्मित हसी अल्प हसी स्मित हो अल्प
ଅଳ୍ପ ହସି ବା ସ୍ମିତ ହସି ହିନ୍ଦୀରେ କହିଲେ ଆରେ ପିଲା ତୁ ତ ନିଜକୁ ନିଜେ ସମ୍ଭାଳି ପାରୁନୁ ମୋତେ ସମ୍ଭାଳିବୁ କିପରି। ମହାତ୍ମା ଗାନ୍ଧୀ ହିନ୍ଦୀରେ କହିଥିବେ କି ଆରେ ପିଲା ତୁ ତ ନିଜକୁ ନିଜେ ସମ୍ଭାଳି ପାରୁନୁ ମୋତେ ସମ୍ଭାଳିବୁ କିପରି। ଏହା କହି ସେ ଆମ ଘେର ଭିତରୁ ଲେଖକ ଆଉ ତାଙ୍କ ସାଙ୍ଗମାନଙ୍କ ଘେରରୁ ବାହାରି କି ଉପାୟରେ କେଜାଣି ଯାଇକି ମଞ୍ଚ ପାଖରେ ପହଞ୍ଚିଲେ ଏକଥା ଲେଖକ ଜାଣିପାରିଲେ ନାହିଁ। ସେଦିନ ସେ ଯେଉଁ ନାତି ଦୀର୍ଘ ନ ଅତି ଦୀର୍ଘ ନାତି ଦୀର୍ଘ ମାନେ ଅଳ୍ପ ଭାଷଣରେ ଜାତୀୟତାର ବୀଜ ବୀଜ ମାନେ ମଞ୍ଜି ନାତି ଦୀର୍ଘ ଦୀର୍ଘ ନୁହେଁ ବା କମ କମ ଭାଷଣ ଦେଲେ ଛୋଟିଆ ଭାଷଣ ଦେଇଦେଲେ ସେ ଭାଷଣ ଶୁଣି ଲେଖକଙ୍କ ହୃଦୟରେ ଯେଉଁ ଜାତୀୟତାର ବୀଜ ରୋପଣ ହେଲା ରୁଆ ହେଲା ଅଙ୍କୁରିତ ହୋଇ ତା ଆଶୀର୍ବାଦ ରୂପେ ଆମକୁ ଯଥେଷ୍ଟ ପ୍ରଭାବିତ କଲା। ଯେମିତି ଗଛରୁ ମଞ୍ଜିରୁ ଗଛ ହୁଏ ଠିକ୍ ସେହିଭଳି ମହାତ୍ମା ଗାନ୍ଧୀଙ୍କର କଥା ଶୁଣି ଲେଖକଙ୍କ ହୃଦୟ କ'ଣ ହେଲା ନା ଜାତୀୟତା ପ୍ରତି ଆଉ ସ୍ୱାଧୀନତା ସଂଗ୍ରାମ ପ୍ରତି ଢଳିଗଲା। ସେ ସଭାରୁ ଫେରିଆସି ମୁଁ ସ୍କୁଲରେ ନାମ କାଟି ରାଜନୀତିରେ ଲେଖକ ହେଉଛନ୍ତି ସ୍କୁଲରୁ ଯେତେବେଳେ ସଭାରୁ ଫେରି ଆସିଲେ ଲେଖକ ଚତୁର୍ଥ ଶ୍ରେଣୀରୁ ତାଙ୍କ ସ୍କୁଲରେ ନାଁ କାଟିଦେଇକି ରାଜନୀତିରେ ମାତିଲେ ଅର୍ଥାତ୍ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଲେ। ଏହା ନନାଙ୍କର ଆଦୌ ସହିଲା ନାହିଁ। ସେଠି ନନା ହେଉଛି ତାଙ୍କର ବାପାଙ୍କୁ କହନ୍ତି ପୁରୀ ଆଡ଼େ ନନା ବା ନନା ସମ୍ବଲପୁର ପାରାଳାଖେମୁଣ୍ଡରେ ନନା ମାନେ ବାପା। କିନ୍ତୁ ତାଙ୍କ ବାପାଙ୍କର ଏହା ପସନ୍ଦ ହେଲା ନାହିଁ ସହି କଲେ ନାହିଁ। ସେ ଏ ପନ୍ଥାରୁ ବା ଏ ନାମ ଲେଖିବା ନାମ କଟିବା କାଟିବା କାର୍ଯ୍ୟରୁ ନିବୃତ କଲେ ବା ମନା କଲେ ଏବଂ କହିଲେ କ'ଣ କହିଲେ ନା ମନୁଷ୍ୟର ଜ୍ଞାନ କର୍ମ ଏକା ସମୟରେ ରହିବା ଆବଶ୍ୟକ। ମନୁଷ୍ୟର ଜ୍ଞାନ ଆଉ କର୍ମ ଏକା ସ୍ତରରେ ରହିବା ଆବଶ୍ୟକ। ତୁମର ଜ୍ଞାନ ପରିପକ୍ୱ ହେଲେ ପରିପକ୍ୱ ହେଉଛି ପାଚିବା ବା ବୃଦ୍ଧି ହେଲେ ତୁମେ ଦେଶ ପାଇଁ କର୍ମ କରିବାକୁ ଶକ୍ତି ପାଇବ। ସେତେବେଳେ ଯାଏ ତୁମେ ଅପେକ୍ଷା କରିବା ଆବଶ୍ୟକ। ତାଙ୍କ ବାପା ବୁଝେଇଦେଲେ ଯେ ତୁମେ ପାଖେ ପାଠ ପଢ଼ ସ୍କୁଲରେ ଯାଇକି ନାଁ ଲେଖାଅ ପାଠ ପଢ଼ି ସାରିଲା ପରେ ତାପରେ ଯାଇକି ରାଜନୀତିରେ ମାତିବ ବା ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବ। ଲେଖକ ପିତାଙ୍କର ଏହି ଆଦେଶ ଲଙ୍ଘନ କରିପାରିଲେ ନାହିଁ ଏହି ଆଦେଶକୁ ସେ ମନା କରିପାରିଲେ ନାହିଁ। ବହୁ ଚିନ୍ତା ପରେ ମୁଁ ସ୍ଥିର କଲି ଯେ ଭାରତୀୟ ରାଜନୀତିରେ ଯୋଗ ଦେବାକୁ ହେଲେ ପ୍ରଥମେ ନିଜର ଓ ନିଜ ଜନ୍ମଭୂମି ଉତ୍କଳକୁ ବରିଷ୍ଠ କରିବା ପ୍ରୟୋଜନ। ସେ ପ୍ରଥମେ ଭାବିଲେ ଲେଖକ ନିଜକୁ ନିଜ ଜନ୍ମଭୂମିକୁ ପ୍ରଥମେ ବଳିଷ୍ଠ କରି ଗଢ଼ିବା ଆବଶ୍ୟକ ପ୍ରୟୋଜନ ହେଉଛି ଦରକାର ବା ଆବଶ୍ୟକ। ସେତେବେଳେ ଉତ୍କଳ ସମ୍ମିଳନୀର ନେତୃବର୍ଗମାନେ ଓଡ଼ିଆଭାଷୀମାନଙ୍କର ଏକତ୍ରୀକରଣ ପାଇଁ ଯେଉଁ ଡାକ ଦେଇଥାନ୍ତି ସେତେବେଳେ ମଧୁବାବୁ ଓଡ଼ିଆ ମଧୁବାବୁ ରାଧାନାଥ ଫକୀରମୋହନ ଏମିତି ବଡ଼ ବଡ଼ ଲୋକମାନେ କ'ଣ କରିଥାନ୍ତି ନା ଉତ୍କଳ ସମ୍ମିଳନୀ ମଧୁବାବୁ ଗଠନ କରିଥିଲେ। ନେତୃବର୍ଗମାନେ କେମିତି ଓଡ଼ିଶାକୁ ଏକତ୍ର କରିବେ ସେଥିପାଇଁ ସେ ଡାକରା ଦେଉଥିଲେ। ସେଥିରେ ଅନୁପ୍ରାଣିତ ହୋଇ ସ୍ଥିର କଲି ପ୍ରଥମେ ମୋ ଜୀବନର ଲକ୍ଷ୍ୟ ହେଲା ଉତ୍କଳ ମାତାର ସେବା କରିବା। ଭାରତ ମାତା ମୋର ପିତାମୟୀ ପିତାମୟୀ ହେଲା ବାପାଙ୍କର ଯେ ମା ଯେ ଯେ ମା ଯାକ କହିଲା ଯେ ପିତାମୟୀ ପ୍ରଥମେ ହେଲା ମୁଁ ଭାରତକୁ ସେ କହୁଛନ୍ତି ଭାରତ ହେଉଛି ତାଙ୍କର ବାପାଙ୍କର ମା ଯେ ବା ଜେଜେ ମା କିନ୍ତୁ ଉତ୍କଳ ହେଉଛି ତାଙ୍କ ଜନନୀ। ଉତ୍କଳ ହେଉଛି ତାଙ୍କର ଜନନୀ ଉତ୍କଳ ହେଉଛି ତାଙ୍କର ମା ଆଉ ତାଙ୍କ ଜେଜେମା ହେଲେ କିଏ ସେ ନା ଭାରତ ମାତା। ଉଭୟଙ୍କର ସେବା ମୋର କର୍ତ୍ତବ୍ୟ ସେ ଉଭୟଙ୍କର ସେବା କରିବା ତାଙ୍କର କର୍ତ୍ତବ୍ୟ। ଏହି କଥା ମଧୁବାବୁ ଯେ ମଧୁବାରିଷ୍ଠରେ ଉତ୍କଳମଣି ଗୋପବନ୍ଧୁ ଓ ଅନ୍ୟାନ୍ୟ ନେତୃବର୍ଗଙ୍କ ଭାଷଣରେ ପ୍ରକଟିତ ହୋଇଛି ମୁଁ ତାକୁ ଅନୁସରଣ କରିବା ଉଚିତ। ଏ କଥାକୁ ଲେଖକ ଅନୁସରଣ କଲେ ଏହିପରି ସ୍ଥିର କରି ମୁଁ ମୋର ଲକ୍ଷ୍ୟ ସାଧନ ପଥରେ ଅଗ୍ରସର ହେବାକୁ ଲାଗିଲି। ଲେଖକ ତାଙ୍କ ଜୀବନର ଲକ୍ଷ୍ୟ ପଥରେ ଅଗ୍ରସର ହେବା ପାଇଁ ଲାଗିଲେ। ପିଲାମାନେ ଆଜି ପାଇଁ ଏତିକି ଥାଉ। ତୁମେ ଘରକୁ ଯାଇ ଏହାକୁ ବାରମ୍ବାର ପଢ଼ାପଢ଼ି କରିବ ଏବଂ ଆ ପର ପିରିୟଡ଼ରେ ପୁଣି ଆମେ ଆର ପରବର୍ତ୍ତୀ ଯେଉଁ ବାକି ରହିଲା ତାକୁ ପୁଣି ଆଲୋଚନା କରିବା।